જય જગન્નાથ. નમસ્કાર પ્રિય દર્શક બંધુ, મું જ્યોતિષ આચાર્ય પ્રમોદ કુમાર પંડા આપણમાનંકુ સ્વાગત કરુછી આપણમાનંકર પ્રિય ચેનલ આસ્ટ્રો કલ્યાણ ચેનલ કુ. પ્રિય દર્શક બંધુ, જો વ્યક્તિ માનક તો ચેનલ કુ દેખુછંતી સબસ્ક્રાઇબ કરંતુ, લાઇક કરંતુ એન્ડ શેર કરંતુ. એબે સંતુ જાણીમા આજ દિનર સુંદર ટિપ્સ ટી હે, જો ટિપ્સ ટી જે આપણ સમસ્તંકર મંગળમય હોબો. જદી આપણકર જન્મ કુંડળી રે ચંદ્ર નિચ થાય બા ચંદ્ર કોણસી પાપગ્રહ સહિત લિપ્ત થાય, તાહેલે નિશ્ચિત રૂપરે આપણકર માનસિક, શારીરિક એવં નિજર પારિવારિક ક્ષેત્રરે નિશ્ચિત રૂપરે દુઃખ એવં પીડા દેખા દેબ. ચંદ્રગ્રહ માતૃકારક ગ્રહ, મનોકારક ગ્રહ, જળ સંબંધિત ગ્રહ, કિડની એ સમસ્ત જળ સંબંધિત, યુરેન ઇત્યાદિ. જદી આપણકર જન્મકુંડળીરે કિછી ચંદ્રમા નીચ જોગુ આપણ પીડિત હોઉછંતી, અશાંતિ દેખા દઉછી, પિતા પુત્ર મધ્યરે શ્રદ્ધા દેખા દઉ નહીં, બા સાસુ બહુ ભીતરે આનંદ દેખા દઉ નહીં, શ્રદ્ધા દેખા દઉ નહીં, પ્રેમ દેખા દઉ નહીં, ભક્તિ દેખા દઉ નહીં, તાહેલે નિશ્ચિત રૂપરે આજ દિવસરે હિ કરંતુ. તાહેલે કોણ કરીબા આજ દિવસરે? ભગવાન દેવદેવ મહાદેવ, દેવતાંક ભીતરે શ્રેષ્ઠ મહાદેવ, દેવદેવ મહાદેવ, મહાદેવંકુ મંદિરકુ જાંતુ. 108ટી શુદ્ધ ત્રિશાખા બેલપત્ર નિયંતુ, જોથરે છિદ્ર હોઈ નથિબ. સેથરે આમે સમસ્ત જાણીચે ગોપીચંદન, ચંદન, તિલક જાણીચે, નિહાતી તિલક નિયંતુ. તિલકરે ટીકે કર્પૂર એવં અગરુ મિશાઇ ઉક્ત બેલપત્ર ત્રિશાખા બેલપત્રરે બ્રહ્મા વિષ્ણુ મહેશ્વરંકુ નામરે 3ટી ટીકા લગાંતુ. લગાઇ સારલા પરે આપણકર મનોકામનાકુ ચિંતન કરી ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରନ୍ତୁ, ନହେଲେ ନିଜେ କରନ୍ତୁ. ନିଜେ କଲେ ନିଜେ ପ୍ରଥମେ ଗୋଟେ ପାତ୍ରରେ କରି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଅର୍ପଣ କରନ୍ତୁ. ତାହେଲେ 108ଟି ବେଲପତ୍ରକୁ ମନୋକାମନାକୁ ଚିନ୍ତନ କରି ଦୀପ ଘୃତ ଦୀପ ଲଗାଇବା, ଅଗରବତୀ ଲଗାଇବା, ଶିବଙ୍କୁ ଚିନ୍ତନ କରିବା ଏବଂ ମନୋକାମନାକୁ ଚିନ୍ତନ କରି ଅର୍ପଣ କରିବା, ଏବଂ ଏହା 108ଟି ହେଲା ପରେ ବ୍ରାହ୍ମଣ ଦେବତାଙ୍କୁ ଉକ୍ତ ଥାଳିଟି ଦେଇଦେବା. ବ୍ରାହ୍ମଣ ଦେବତା ଆପଣଙ୍କର ଗୋତ୍ର ଏବଂ ନାମକୁ ଉଚ୍ଚାରଣ କରି ମହାଦେବଙ୍କୁ ଅର୍ପଣ କରନ୍ତୁ. ନିଶ୍ଚିତ ଏହିପରି ଯଦି ଆପଣ 5ଟି ସୋମବାର କରିବେ, ନିଶ୍ଚିତ ରୂପରେ ଆପଣଙ୍କ ଚନ୍ଦ୍ର ବଳବାନ ହେବ, କାର୍ଯ୍ୟରେ ସଫଳତା ଦେଖାଦେବ, ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟରେ ମଧ୍ୟ ଉପଶମ ଦେଖାଦେବ. ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ. ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ. 6 ଫେବୃଆରୀ 2023 ମସିହା ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଅଶ୍ଳେଷା ନକ୍ଷତ୍ର ସୋମବାର. ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7:45 ମଧ୍ୟରେ ଶୁଭ ସମୟ ଭୋଗବ, ତତ୍ପଶ୍ଚାତ ପ୍ରାତଃ 9:12 ଠାରୁ 10:36, ଏତଦ୍ବ୍ୟତୀତ ସାୟଂ 2:50 ଠାରୁ 5:40 ପର୍ଯ୍ୟନ୍ତ ଶୁଭ ସମୟ ଭୋଗବ. ଆଜି ଦିନ ରାହୁକାଳ ସମୟ ପ୍ରାତଃ 7:47 ଠାରୁ 9:11 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗବ, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି. ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ରଥମତଃ ନିଜର ସ୍ୱାସ୍ଥ୍ୟ, ନିଜର ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି, ତାହେଲେ ଆଜି ଦିବସଟି ଆନନ୍ଦରେ କଟିବ. ଏତ ଥିଲା ପଞ୍ଚାଙ୍ଗ. ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ. ମେଷରାଶି, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ଅପେକ୍ଷା କରିଥିଲେ, ବାସ୍ ଆଜି ହିଁ ସଫଳତା ଦେଖାଦେବ, ପ୍ଲାନିଂ କରନ୍ତୁ. ପ୍ଲାନିଂ କରିବେନି ଖାଲି କେମିତି ସଫଳତା ଦେଖାଦେବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିପାରିବେ, ସେଥିରେ ଲାଭବାନ ହେବେ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି. ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଓଭର କନ୍ଫିଡେନ୍ସ ସହିତ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ. ଆଜି ଲକି ନମ୍ବର 6 ଲକି କ୍ରଡ୍ ସୋଭାଇଟ୍, ଲକି ଡାଇରେକ୍ସନ୍ ସାଉଥ୍ ଇଷ୍ଟ, ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବା ଏବଂ ମନ୍ଦାର ପୁଷ୍ପ ଆଜି ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ. ବୃଷରାଶି, ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ
ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହାୟତା ମଧ୍ୟ ପ୍ରାପ୍ତି ଅଛି। ଭୂସମ୍ପତ୍ତି କ୍ରୟ କରୁଛନ୍ତି ସେଥିରେ ବି ଲାଭବାନ ହେବେ, ବା ଗୃହ ନିର୍ମାଣ କାର୍ଯ୍ୟରେ ଅଛନ୍ତି ସେଥିରେ ଆନନ୍ଦ ମିଳିବ, ସଫଳତା ମିଳିବ, ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ, ସହାୟତା ଦେଖାଦେବ, ଆଜି ନିଶ୍ଚିତ ରୂପେ ମିଳନ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଲକି ନମ୍ବର ଥ୍ରୀ ଲକି କଲର୍ ସେଲୋ ଲକି ଡାଇରେକ୍ସନ୍ ନର୍ଥ ଇଷ୍ଟ। ଭଗବାନ ଓଶସ୍ତ ବୃକ୍ଷମୂଳରେ ଜଳଗୁଣ ଦାନ କରନ୍ତୁ। ଓଂ ନମୋ ଭଗବତେ ବାସୁଦେବା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଆପଣଙ୍କ ଉପରେ ଆଜି ନିର୍ଭର କରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ ହେବ କରିବା ଉଚିତ ନୁହେଁ, ଜଲ୍ଦବାଜି ମଧ୍ୟ କୌଣସି କାର୍ଯ୍ୟ କରନ୍ତୁନି। ଧୀର ପାଣି ପଥର କାଟେ, ଆଜି କିଛି ଧନର ଆଗମନ ଅଛି ବା ପୁରୁଣା ଧନର ପ୍ରାପ୍ତି ହେବାର ଆଜି କିଛି ଶୁଭ ଦେଖାଦେଉଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର ଲକି ନମ୍ବର୍ସ ଲକି ନମ୍ବର ଟୁ ଲକି କଲର୍ସ ହ୍ୱାଇଟ୍ ଲକି ଡାଇରେକ୍ସନ୍ ନର୍ଥ ୱେଷ୍ଟ। ମହାଦେବଙ୍କ ଭକ୍ତର ସଦପୂଜା ଅର୍ଚ୍ଚନା କରନ୍ତୁ, ଏତତ୍ ସହିତ କିଛି ଧତୁର ପୁଷ୍ପ ଧତୁର ଫଳ ମହାଦେବଙ୍କୁ ଆଜି ଅର୍ପଣ କରନ୍ତୁ, ସେଥିରେ ମଙ୍ଗଳ ଓ ସଫଳତା ଦେଖାଦେବ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦ ଭୋଜନ କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମାନ ସମ୍ମାନ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ଧନର ଆଗମନ ଦେଖାଦେବ। ପତିପତ୍ନୀ ପାରିବାରିକ ସମସ୍ୟା ଦେଖା ଦେଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ବିଲକୁଲ କ୍ରୋଧି ହେବା ଉଚିତ ନୁହେଁ, ମନକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ଅଧିକ ଆଶାବାଦୀ ହୋଇ ଫସି ଯାଇପାରନ୍ତେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଧନର ବା କୌଣସି କାର୍ଯ୍ୟ ପାଇଁ ଡିଲ୍ କରନ୍ତୁନି। ଶ୍ୱଶୁରାଳୟ ହେଉ ବା ବନ୍ଧୁବର୍ଗ ମଧ୍ୟ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର ଲକି ନମ୍ବର ସେଇଠି ଲକି କଲର୍ସ ବ୍ଲାକ୍ ଲକି ଡାଇରେକ୍ସନ୍ ୱେଷ୍ଟ। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଏତତ୍ ସହିତ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ଚାହେ ବିଦେଶ ଯାତ୍ରା ହେଉ, ଚାହେ ବିବାହ କାର୍ଯ୍ୟ ହେଉ, ଚାହେ ଶୁଭ କୌଣସି ବି କାର୍ଯ୍ୟ କରୁଛନ୍ତି, ସଫଳତା ହେବ। ଦେବତାମାନଙ୍କର କୃପା ମଧ୍ୟ ଆଜି ପ୍ରାପ୍ତି ହେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, କାହାରି ରିସ୍କ ନିଅନ୍ତୁନି ବା କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଡିସିସନ୍ ଭାବି ଚିନ୍ତା ନେଇ କରନ୍ତୁ। କୌଣସି ଆଜି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନ୍ଦେନ ମଧ୍ୟରେ ସାବଧାନ ରୁହନ୍ତୁ। ଆଜିର ଲକି ନମ୍ବର ସେଭେନ୍ ଲକି କ୍ରଡ୍ସ ଲକି ଡାଇରେକ୍ସନ୍ ସାଉଥ୍। ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତର ଅଭିଷେକ କରନ୍ତୁ, ମା ପାର୍ବତୀଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ, ଶୃଙ୍ଗାର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟାରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, ଚାହେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦେବେ। ଜିଦି ଆଉ ଜଲ୍ଦବାଜି ବିଲକୁଲ ଠିକ ନୁହେଁ, ଅଧିକ ଆଶାବାଦୀ ମଧ୍ୟ ହେବା ଠିକ ନୁହେଁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ମନେ ରଖିଥିବା ଦରକାର ସାଙ୍ଗଦୃଷ୍ଟି ମଧ୍ୟରେ କୌଣସି ଶତ୍ରୁତା ଦେଖାବା ଉଚିତ ନୁହେଁ, ବା ପୁରୁଣା ସାଙ୍ଗଦୃଷ୍ଟି ମଧ୍ୟରେ ଯେଉଁ ଶତ୍ରୁତା ଥିଲେ ଆଜି ଆପଣଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, କେବେ ମିଶନ୍ତୁ ନାହିଁ, ଦୂରେଇ ରୁହନ୍ତୁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ଖର୍ଚ୍ଚ ମଧ୍ୟ ପ୍ରତି ଦେଖାଦେବ। ଆଜିର ଲକି ନମ୍ବର ଟୁ ଲକି କଲର୍ସ ଲକି ଡାଇରେକ୍ସନ୍ ନର୍ଥ ୱେଷ୍ଟ। ଭଗବାନ ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ବିଲୋଦଳ ଦାନ କରନ୍ତୁ, ଅରଖ ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଜବରଦସ୍ତ ସଫଳତା ଅଛି। ବାସ୍ ଆପଣଙ୍କର ଟ୍ୟାଲେଣ୍ଟ ସେତିକି ହେବା ଦରକାର, ଆପଣଙ୍କର କର୍ତ୍ତବ୍ୟପରାୟଣ ହେବା ଦରକାର, ନିଷ୍ଠାବାନ ହେବା ଦରକାର। ଡିସିସନ୍ କୌଣସି ବି ଜିନିଷ ନେଉଛନ୍ତି ଟିକେ ଭାବି ଚିନ୍ତି ନେବେ, ଏବଂ ଅନ୍ୟ ଜଣକୁ ଦୋଷ ଦେବା ପୂର୍ବରୁ ନିଜ ଦୋଷଟିକୁ ନିଜେ ସ୍ୱୀକୃତ ଦେବା ବହୁତ ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେବ, ଇନକମ୍ ସୋର୍ସରେ ବେଟର୍ ରହିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ,
পদপদবী মধ্যে প্রাপ্তি হয়ে পড়ে। আজ লকি নম্বর থ্রি লকি কলর সেলো লকি ডাইরেকশন নর্থ ইস্ট ভগবান উস্তবৃক্ষ মূলরে জলগুড় দান করত হলদী কুঙ্কুম দান করত সেতার আপনার মঙ্গল হব সফলতা দেখা দেব। মিছারাশি মিছারাশি ব্যক্তি মানে ভাই ভী মধ্যে শ্রদ্ধা আদরতা বৃদ্ধি হব মাতৃতুল্য মহিলা মানুষ সম্মান করত সহনশক্তি রাখত গৃহ কার্যের গৃহক কিছু নয় দ্রব্যবস্তু পদার্থ আগমন দেখা দেওয়া অন্যথা গৃহের কিছু দ্রব্যবস্তু পদার্থ নষ্ট হয়ে পড়ে টিকি ধ্যান দেবে। আলস্যপূর্ণ হওয়া উচিত নুহে, প্রত্যেক কার্যের তৎপর রহবা বহুত আজ আবশ্যকতা আছে। সম্মান প্রদান মিলব, ভাগ্যর উদয় দেখা দেব, ডিসিশন আপনার সঠিকতা রহব এবং কর্মক্ষেত্র মধ্যে জবরদস্ত সফলতা আছে। কোণী বি কার্য করা প্ল্যানিং আজি করতু নিশ্চিত রূপে যেটা কিছু লাভ হব বা কোণী ব্যক্তি সহযোগতা যোগ আপনার উন্নতি দেখা দেব। আজ লকি নম্বর লকি নম্বর সিক্স লকি কলর্স হোয়াইট লকি ডাইরেকশন সাউথ ইস্ট গুরু মন্ত্রকে জপ করত, গোমাতা সেবা করত, গায়ত্রী মন্ত্রকে জপ করত, মস্তকরে আজ শ্বেত চন্দন লগাত সেটা আপনার মঙ্গল হবে সফলতা দেখা দেব। ধনুরাশি ধনুরাশি ব্যক্তি মানে ধনর আগমন দেখা দেব, পরাক্রম ক্ষেত্রে বিজয় প্রাপ্তি হব, দূরযাত্রা ভ্রমণ যোগ কার্যের সফলতা, পিতাঙ্ক দ্বারা সপোর্ট মিলব, অনেক ব্যক্তি দ্বারা শ্রদ্ধেয়তা রহবে, জলদবাজি হয়ে কোণী কার্য করতুনি, খরচ আজ নিশ্চিত রূপে অধিক দেখা দেব এবং কুটুম্ব পরিবার সহ আনন্দ হি আনন্দ আজ দেখা দেব। আজ লকি নম্বর লকি নম্বর নাইন লকি কলর্স লকি ডাইরেকশন সাউথ ভগবতী কৃপার হয়ে মা ববলামুখী মন্ত্রক জপ করত, মা দুর্গাঙ্কর নবান্ন মন্ত্রক জপ করত, সেটা আপনার মঙ্গল হব সফলতা দেখা দেব। মকর রাশি মকর রাশি ব্যক্তি মানে গত দিবসের কইলি ভাবি চিন্তি কার্য করা, ধৈর্যর সহ কার্য করা, পুরোনা কথাকে বিলকুল আলোচনা করবানি, তাহলে সেতরে আমি সফলতা পাইব। পতি পত্নী দাম্পত্য জীবনে আনন্দ সুখ মধুময় দেখা দেব। কোণী ডিসিশন নৌ আপনার পত্নী হতু মা হতু বা ভৌণী হতু এমানক সহ চর্চা করে করতু, অধিকর অধিক লাভবান হবে। শ্বশুরালয়ের সম্মান প্রাপ্তি অছে, বন্ধুমিত্র দ্বারা আদরতা বৃদ্ধি করব, ব্যাপার বাণিজ্য ক্ষেত্রে জবরদস্ত সফলতা দেখা দেব। বাস স্বাস্থ্য প্রতি টিকি ধ্যান দেবে। আজ লকি নম্বর ফাইভ লকি কলর্স গ্রিন লকি ডাইরেকশন নর্থ ভগবান কুবের দেবতা ভক্তির সহ পূজা অর্চনা করত, লক্ষ্মীনারায়ণ মধ্যে পূজা অর্চনা করত, সুগন্ধিত পুষ্প সুগন্ধ দ্রব্য দান করত, সেটা আপনার মঙ্গল হব সফলতা দেখা দেব। কুম্ভরাশি কুম্ভরাশি ব্যক্তি মানে আজ দিবসটি বহু ভালরে কটিব, পারিবারিক ক্ষেত্রে সুখ আনন্দ এবং প্রফুল্লিত মন রহব, অন্য জনক বুদ্ধি দেওয়া বিলকুল তৎপর রহবে এবং সে বুদ্ধি অন্য নিশ্চিত রূপে সফলতা পাইব। বিদেশ যাত্রা দূরযাত্রা ভ্রমণ যোগ এক্সপোর্ট ইম্পোর্ট বা কলাকার ক্ষেত্র অনেক বা কোণী মিউজিসিয়ান অপন নিশ্চিত সম্মান পাইবে, কলার আপনার বিকশিত হব, সন্তানকে নিয়ে আনন্দিত হবে, বিদ্যার্থী সফলতা অর্জন করবে, শত্রু মানকটার বিজয় প্রাপ্তি হব, খরচ অধিক দেখা দেব, স্বাস্থ্য প্রতি টিকি ধ্যান দেবে, চাহে চালা সময় হোক চাহে কোণী বি কার্য করছেন, আজ হসপিটালে কিছু পয়সা খরচ হবার সম্ভাবনা দেখা দেছে বা সময় অতিবাহিত হব। আজ লকি নম্বর ফাইভ লকি কলর্স গ্রিন লকি ডাইরেকশন নর্থ ভগবান লক্ষ্মী নৃসিংহকে ভক্তির সহ পূজা অর্চনা করত, পাঁচটি লবঙ্গ নিজ পকেট রাখত, দুই খণ্ড হলদী মধ্যে পাখে রাখত, সেটা আপনার সপোর্ট মিলব, সেফটি মিলব, সহায়তা মিলব, তাহলে দিবসটি আনন্দের কটে যাব। মীনরাশি মীনরাশি ব্যক্তি মানে কাহকু কোণী কার্য করা জবাব দিও না, নিজ কার্য প্রতি নিজ তৎপর রহবে, আলস্যপূর্ণ হওয়া অসন্তুষ্টতা হওয়া বা মনরে সন্দেহতা রাখা বিলকুল ঠিক নুহে,
ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଭାଇ ଭଉଣୀ ମଧ୍ୟରେ ଆଦରତା ବୃଦ୍ଧି କରିବ, ଈର୍ଷା ମନୋଭାବନା ଦେଖାଦେଇପାରେ, ଧର୍ମ କାର୍ଯ୍ୟର ବିରୁଦ୍ଧ ଆଚରଣ ତା ଦେଖାଦେଇପାରେ, କିନ୍ତୁ ଧର୍ମ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ, ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ପାଇଁ ଯାଉଅଛି, ରିସ୍କ ନେବାକୁ ପଡ଼ିବ, ଚାହେ ପାରିବାରିକ କ୍ଷେତ୍ର ହଉ ଚାହେ କର୍ମକ୍ଷେତ୍ର ହଉ, ବହୁତ ଆଜି ରିସ୍କ ନେବା କାର୍ଯ୍ୟ କରିବାକୁ ପଡ଼ିବ, ବାସ୍ ସିଷ୍ଟମ ଶିଷ୍ଟାଚାର ବହୁତ ଆବଶ୍ୟକତା ଅଛି। ଆଜିର ଲକି ନମ୍ବର୍ସ, ଲକି ନମ୍ବର 9 ଲକି କଲର୍ସରେ ଲକି ଡାଇରେକ୍ସନ ସାଉଥ, ଭଗବତୀ କୃପାଲ ବୈ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମା ଗ୍ରାମଧିପତିଙ୍କ ନାଁରେ ଦୀପଟି ଜାଳନ୍ତୁ, ମା ବୃନ୍ଦାବତୀଙ୍କ ପାଖରେ ଜଳଦାନ କରି ଉକ୍ତ ମାଟିଟି ନିଜ ମସ୍ତକରେ ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12 ରାଶିଫଳ, ଆଜି 10 ପାଇଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ବାଗା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।